ଏବେ ଆସିବା 8 ନମ୍ବର ପ୍ରଶ୍ନକୁ ଯାହା ପ୍ରଶ୍ନ ରହିଛି ଶ୍ରୀମନ୍ଦିର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ ପୁଣି ଥରେ କହି ରଖୁଛୁ 8 ନମ୍ବର ପ୍ରଶ୍ନ ଯାହା ରହିଛି ଶ୍ରୀମନ୍ଦିର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ ଅପ୍ସନ୍ ଏ ମୁକ୍ତି ସ୍ତମ୍ଭ ଅପ୍ସନ୍ ବି ଗରୁଡ଼ ସ୍ତମ୍ଭ ଅପ୍ସନ୍ ସି ବୃଷଭ ସ୍ତମ୍ଭ ଅପ୍ସନ୍ ଡି ଅରୁଣ ସ୍ତମ୍ଭ ତେବେ ଫଟାଫଟ ମୋବାଇଲ୍ ଉଠାନ୍ତୁ ସିଧାସଳଖ ପ୍ରଶ୍ନର ଉତ୍ତର ରଖନ୍ତୁ ଆପଣ ଯଦି ପ୍ରଥମେ ଉତ୍ତର ରଖୁଛନ୍ତି ଆପଣ ବନିପାରନ୍ତି ଭାଗ୍ୟଶାଳୀ ବିଜେତା ଖିମ୍ଜି ଜୁଏଲର୍ସ ତରଫରୁ ଆପଣଙ୍କୁ ଏକ ସୁନାର କଏନ୍ ଦିଆଯିବ ଏବଂ ଜମା ବି ଡେରି କରନ୍ତୁନି ଫଟାଫଟ ମୋବାଇଲ୍ ଉଠାନ୍ତୁ ଅର୍ଗସ୍ ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ଅର୍ଗସ୍ ଆପ୍ ମାଧ୍ୟମରେ ଉତ୍ତର ରଖନ୍ତୁ